ସାରା ବିଶ୍ୱରେ ବଢ଼ୁଛି ସାମ୍ବାଦିକଙ୍କୁ ହତ୍ୟା ସଂଖ୍ୟା। ଚଳିତ ବର୍ଷ 29 ଦେଶରେ 115 ଜଣ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ଜେନଭାର ପ୍ରେସ୍ ଏମ୍ବ୍ଲେମ୍ କ୍ୟାମ୍ପେନ୍ ନାମକ ସଂସ୍ଥା ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଗତବର୍ଷ ତୁଳନାରେ ସାମ୍ବାଦିକଙ୍କ ମୃତ୍ୟୁ ସଂଖ୍ୟା 45% ବୃଦ୍ଧି ପାଇଛି, ଯାହା ନିଶ୍ଚିନ୍ତ ପକ୍ଷେ ଚିନ୍ତାର ବିଷୟ। ବିଶେଷକରି ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ୟୁକ୍ରେନ୍ ଏବଂ ମେକ୍ସିକୋ ସବୁଠାରୁ ଅଧିକ ବିପଦଜନକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ୟୁକ୍ରେନ୍ରେ 34 ଜଣ ଏବଂ ମେକ୍ସିକୋରେ 17 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ସାମ୍ବାଦିକଙ୍କୁ ହତ୍ୟା ଘଟଣାରେ ଆଗରେ ରହିଛି ଦକ୍ଷିଣ ଆମେରିକା। ଏଠାରେ 39 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିବା ବେଳେ ୟୁରୋପରେ 37, ଏସିଆରେ 30 ଏବଂ ଆଫ୍ରିକାରେ 7 ଏବଂ ଉତ୍ତର ଆମେରିକାରେ 2 ଜଣଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ସେଠାରେ 34 ଜଣ ସାମ୍ବାଦିକଙ୍କର ଜୀବନ ଯାଇଛି। ସେହିପରି ଭାରତରେ ଚଳିତ ବର୍ଷ 4 ଜଣ ସାମ୍ବାଦିକ ହତ୍ୟାର ଶିକାର ହୋଇଛନ୍ତି। ଗତବର୍ଷ ଆଫଗାନିସ୍ତାନରେ 12 ଜଣ ସାମ୍ବାଦିକ ନିହତ ହୋଇଥିବା ବେଳେ ଚଳିତ ବର୍ଷ କେହି ହତ୍ୟାର ଶିକାର ହୋଇନାହାନ୍ତି। 2022 ତୁଳନାରେ 2021 39 ଜଣ ଗଣମାଧ୍ୟମ କର୍ମଚାରୀ ନିହତ ହୋଇଛନ୍ତି। ତେବେ 10 ବର୍ଷ ଭିତରେ ରେକର୍ଡ କହୁଛି 2013ରୁ 2022 ମଧ୍ୟରେ ମୋଟ 1145 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି, ଯାହା ଏବେ ସବୁଠୁ ବଡ଼ ଚିନ୍ତାଜନକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।